ମନ୍ଦିର ବାହାରେ ଲେଖାଥିବା ଏକ ନିରାଟ ସତ୍ୟ କଥା। ଯଦି ଉପବାସ କଲେ ଭଗବାନ ଖୁସି ହୁଅନ୍ତେ, ତାହେଲେ ଏ ସଂସାରରେ ଖାଲି ପେଟରେ ବୁଲୁଥିବା ଭିକାରୀମାନେ ସବୁଠାରୁ ଭାଗ୍ୟବାନ ବ୍ୟକ୍ତି ହୁଅନ୍ତେ। ଭାଇ, ଉପବାସ ଅନ୍ନର ନୁହେଁ, ବିଚାରର କରିବା ଦରକାର। ଯେତେବେଳେ ଚଢ଼େଇ ଜୀବିତ ରହିବାକୁ ଚାହେଁ, ସେ ପିମ୍ପୁଡ଼ି ଇତ୍ୟାଦିକୁ ଖାଦ୍ୟ ରୂପେ ଗ୍ରହଣ କରିଥାଏ, କିନ୍ତୁ ସେହି ଚଢ଼େଇ ମରିଗଲା ପରେ ପିମ୍ପୁଡ଼ି ହିଁ ତାକୁ ଖାଦ୍ୟ ରୂପେ ଖାଇଥାଏ। ଏ ଜୀବନରେ କେବେ କାହାକୁ ଛୋଟ ଭାବନ୍ତୁ ନାହିଁ। ସମସ୍ତଙ୍କର କିଛି ନା କିଛି ଭଲ ଗୁଣ ଥାଏ। ଦୁଃଖ ଆସିବା ପରେ ସେ ସତ୍ୟର ଆଶ୍ରୟ ନେଇ ବଞ୍ଚିବାକୁ ଚେଷ୍ଟା କରିଥାଏ। ମନୁଷ୍ୟ ଯେତେ ଶକ୍ତିଶାଳୀ ହେଉନା କାହିଁକି, ସମୟ ତାଠାରୁ ଅଧିକ ଶକ୍ତିଶାଳୀ ହେଇଥାଏ। ଗୋଟେ ଗଛରୁ ଅନେକ ମାଚିସ୍ କାଠି ତିଆରି ହୁଏ, କିନ୍ତୁ ଗୋଟାଏ ମାଚିସ୍ କାଠିରେ ଲକ୍ଷ ଲକ୍ଷ ବୃକ୍ଷଲତା ଜଳିପୋଡ଼ି ଧ୍ୱଂସ ହେଇଯାଏ। ଯିଏ ଯେତେ ବଡ଼ ଶକ୍ତିଶାଳୀ ହେଉନା କାହିଁକି, ସମୟ ଓ ପରିସ୍ଥିତି ତାକୁ ଶକ୍ତିଶାଳୀ ହେବାରେ ସୁଯୋଗ ଦେଇନଥାଏ। କୋଇଲି ଅତି ସୁନ୍ଦର କଣ୍ଠ ପାଇଛି, ରୂପ ପାଇଁ ଗର୍ବ ଭାଙ୍ଗିଛି। ଏ ଜୀବନରେ ଯିଏ ଗର୍ବ କରିଛି, ସେ ତଳକୁ ହିଁ ଖସିଛି।